ସାଙ୍ଗମାନେ ବର୍ଷା ଦିନ ତ ପଳେଇ ଆସିଲା, କିନ୍ତୁ ବର୍ଷାକୁ ତ ଡରିକି ଘରେ ବସିଲେ ହବନି ନା, ଯିବା ପାଇଁ ବାହାରକୁ ପଡ଼ିବ। ତେଣୁ ଆମେମାନେ ବି ଟିକେ ବାହାରକୁ ପଳେଇଲୁ ଦହିବରା ଖାଇବା ପାଇଁ। ସକାଳୁ ସକାଳୁ ଗରମା ଗରମ ଆମ ଖାଇବା ଦେଖିକିନା ଚୁଙ୍ଗୁଡ଼କୁ ବହୁତ ଭୋକ ହେଲା, ତେଣୁ ତାକୁ କିଛି ଖାଇବାକୁ ଦେଇଦେଇ ଆମେ ଦୁଇ ଜଣ ଚାଲୁ ଟିକେ ମାଛ ଆଣିବା ପାଇଁ। କାହିଁକିନା ସଣ୍ଡେଟା ଅଛି, ଆଉ ବାର ଥୋଡ଼ି ନା ପକାଇ ହେବ। ଘରକୁ ଆସିକି ଦେଖିଲୁ ଯେ ବାପା ଅଲରେଡ଼ି ମାଛ ନେଇକି ପଳେଇ ଆସିଛନ୍ତି, ସେମ୍ ଟୁ ସେମ୍ ରୋହି ମାଛ। ସେଥିପାଇଁ ଭାବିଲି ପୁରା ଲସ୍ ହେଇଗଲା, ଅଯଥା ଏତେ ମାଛ ଆସିଲା, କ'ଣ କରିବା? ସେଥିପାଇଁ ମୁଣ୍ଡ ଗୁଡ଼ାକ ରଖିଥିଲି ରାତିରେ ଛିଞ୍ଚିଡ଼ା କରିବା ପାଇଁ। ମାଛ ଘାଣ୍ଟ ୱାନ୍ ଅଫ୍ ମାଇ ଫେଭରେଟ୍। ଆମେ ଦୁଇ ଜଣ ମାଛ ମଞ୍ଜି ବି ତ ନେଇକି ପଳେଇ ଆସିଥିଲୁ ନା, ତେଣୁ ତାକୁ ଟିକେ ଭଲସେ ଭୁଜିଆ କରିଦେଇକି ଅଳ୍ପ ଖାଇକି ବାକି ଲଞ୍ଚ ପାଇଁ ରଖିଥିଲୁ। ଆଉ ଆଜି ସଣ୍ଡେଟା ଅଛି, ଲକି ନାନୀର ଡ୍ରାମା ବି ନା ପୁରା ଇନକମ୍ପ୍ଲିଟ୍ ଡେଟା। ସିଏ ତ ଆମର ଘରର ରୋନକ, ସିଏ ଥିଲେ ଦିନଟା କୁଆଡ଼େ ପଳାଏ ଜଣାପଡ଼େ ନା, ବାକି ଦିନ ତ ସେ ଅଫିସରେ। ତାପରେ ମୁଁ ଏଠି ମାଛ ମସଲା ସହିତ ବୋଉ ଏପଟେ ମାଛ ବେସର ରାନ୍ଧିଦେଲା ବାପା ଆଉ ତା ପାଇଁ। ତାପରେ ମାଛ ମୁଣ୍ଡକୁ ବି ମୁଁ ଟିକେ ଭାଜିଦେଲି, ତାକୁ ସନ୍ତୁଳିକି ରଖିଦେବା ରାତି ପାଇଁ। ଲଞ୍ଚଟାକୁ ତ ଆମେ 3 ଜଣ ପୁରା ଜମେଇକି ଖାଇଲୁ, କିନ୍ତୁ ଇଭିନିଂରେ ଯେଉଁ ପାଗ ହେଇଥିଲା ନା, ଗରମା ଗରମ ସିଝା ମକାରେ ଦିନଟାକୁ ଆମେ ଏଣ୍ଡ କଲୁ।